ଶୁଣିଲେ ତ ବକେୟା ବିଲ୍ ମାଗିଲେ କେମିତି ଚିହିଁକି ଉଠୁଛନ୍ତି ମହାଶୟ ଜଣକ। ଆଗେ କାହିଁ କାଟିଲୁ କହ, ତାର ହିସାବ ତୁ ଦେବୁ। ଏବେ ବକେୟା ବିଲ୍ ବାବଦରେ ବିଜୁଳି ବିଭାଗ ଲାଇନ୍ କାଟିବା ପାଇଁ ପହଞ୍ଚିଥିଲା ଟାଙ୍ଗି ଚୌଦ୍ୱାର ବ୍ଲକ ଚୌପଦା ପଞ୍ଚାୟତରେ। ଆଉ ଇଏ ଥିଲା ତା ପରର ଦୃଶ୍ୟ। ଏଠି ଯାହାର ବିଜୁଳି କଟାଯାଉଛି ସେ ହେଉଛନ୍ତି ଶାସକ ଦଳର ଜଣେ ସକ୍ରିୟ କର୍ମୀ। ବିଲ୍ ଦେବେ ନାହିଁ ହେଲେ ବିଜୁଳି ବି କଟାଯିବନି। ଦେଖନ୍ତୁ ବିଜୁଳି ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କେମିତି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି ବ୍ୟକ୍ତି ଜଣକ। କାହିଁ କାଟିଲୁ, କାହିଁ କାଟିଲୁ ପଚାରୁଛି ଆଗେ କହୁଛି। ନିଜ ଉପରେ କାଶିବୁ ମତେ କଣ କଣ ଉପରେ କାହିଁ ଆସ, କୋଉଠି ଗାଇଲି ମୋ ଉପରେ କାହିଁ ଆସ, କଣ ହେଇଗଲା ସେଠୁ, କଣ ହେଇଗଲା ହେଇଗଲା କଣ ହବ ହବ, କଣ ଜାଣିଛ ତ କଣ ହବ କଣ କରିବ ସାର ଆପଣ ଜାଣ। ହଁ ଲାଇନ କାଟ କାଟ କାଟିଦବ, କାଟିବନି କଣ କାଟ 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 ଆଣ ସେ କଣ ଦେଖିବ, ଚାଲ ବାଡ଼ି ଆଣ ଦେଖିବା ବାଡ଼ି ଆଣ ତ ଦେଖିବା ବାଜ୍ୟ ଲୋକ କଥାଟା କଣ କରୁଛି, ବିଲ୍ ଦେବେ ନାହିଁ ହେଲେ ବିଜୁଳି ପୁରା ନେବେ। ମହାଶୟ ଜଣକ ହେଉଛନ୍ତି ଟାଙ୍ଗି ବ୍ଲକର ବିଜେଡି ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଟାଙ୍ଗି ପ୍ରତିନିଧି ଶ୍ରୀପତି ସାମଲ। ମାସ ମାସ ଧରି ଶ୍ରୀପତି ବିଲ୍ ବାକି ରଖିଥିବାରୁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ତାଙ୍କ ଲାଇନ୍ କାଟିବା ପାଇଁ ପହଞ୍ଚିଥିଲେ। ହେଲେ ନିଜର ପାୱାର ଦେଖାଇ କିପରି ଧମକାଉଛନ୍ତି ଶ୍ରୀପତି ତାହା ଭଲ କରି ଦେଖନ୍ତୁ। କାହିଁ କାଟିଲୁ, କାହିଁ କାଟିଲୁ ପଚାରୁଛି ଆଗେ କହ। ତେବେ ଏଠି ବଡ଼ ପ୍ରଶ୍ନ, ବିଜୁଳି ଦର ବୃଦ୍ଧି ନେଇ ଜନତା ହନ୍ତସନ୍ତ ହେଉଥିବା ବେଳେ ବିଜେଡି କର୍ମୀଙ୍କୁ ଏ ବିଶେଷ ସୁବିଧା କାହିଁକି? ମନ୍ତ୍ରୀଙ୍କ ଖାସ ବୋଲି ସେ କ'ଣ ସରକାରୀ କର୍ମଚାରୀଙ୍କୁ ଡରାଇବେ? ପାୱାର ଦେଖାଇ ସରକାରୀ ସୁବିଧାକୁ କାହିଁକି କରାଯାଉଛି ହାଇଜାକ୍? ପୋଲିସ ପ୍ରଶାସନ ଏବେ ନେବେ ତ କାର୍ଯ୍ୟାନୁଷ୍ଠାନ। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।